ଖ୍ରୀଷ୍ଟିଆନ ମାନଙ୍କୁ ଗୁଣି ଗାରେଡ଼ି କାହିଁକି କାମ କରେ ନାହିଁ? ଖ୍ରୀଷ୍ଟିଆନ ମାନଙ୍କୁ ଗୁଣି ଗାରେଡ଼ି କାହିଁକି କାମ କରେ ନାହିଁ? ଏ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଗୋଟେ ପଦ ପଢ଼ିବା। ଗଣନା ପୁସ୍ତକ 23 ଅଧ୍ୟାୟର 23 ପଦରେ ଜଣେ ବ୍ୟକ୍ତି ସେ କହୁଛନ୍ତି, ନିତାନ୍ତ ଜାକୁବ ପାଇଁ କୌଣସି ଗଣକତା ନାହିଁ, କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ମାନେ ଏଇଟା ଲେଖାଯାଉଛି, ଏଇଟା ଗୋଟେ ସାଧାରଣ ବ୍ୟକ୍ତି କହୁନାହାନ୍ତି। ବିଲିୟମ ବୋଲି ବହୁତ ବଡ଼ ଗୁଣି ଗାରେଡ଼ି କରିଥିବା ଜଣେ ବ୍ୟକ୍ତି, ସେହି ବ୍ୟକ୍ତି ଇସ୍ରାଏଲକୁ ଅନେକ ଥର ଅଭିଶାପ ଦେବା ପାଇଁ ସେ ଚେଷ୍ଟା କରିଥିଲା। ତାକୁ ଅଭିଶାପ ଦେବା ନିମନ୍ତେ ବାଲାକ ବୋଲି ଜଣେ ବ୍ୟକ୍ତି ତାଙ୍କୁ ଟଙ୍କା ଦେଇ ତାଙ୍କୁ ଇସ୍ରାଏଲକୁ ଅଭିଶାପ ଦେବା ନିମନ୍ତେ ଡାକିଥିଲା। ଆଉ ଅନେକ ଥର ସେ ଇସ୍ରାଏଲକୁ ଅଭିଶାପ ଦେବା ପାଇଁ ଚେଷ୍ଟା କରିଛନ୍ତି, ମାତ୍ର ଗୋଟିଏ ଥର ମଧ୍ୟ ସେ ଅଭିଶାପ ଦେଇପାରିନାହାନ୍ତି। କୌଣସି ଗୁଣି ଗାରେଡ଼ି, କୌଣସି ତନ୍ତ୍ର ମନ୍ତ୍ର ଇସ୍ରାଏଲ ବିରୁଦ୍ଧରେ କାମ କରିନାହିଁ। ସେ ଅନେକ ଥର ଗୁଣି ଗାରେଡ଼ି କରିବା ପାଇଁ, ଅଭିଶାପ ଦେବା ପାଇଁ ସେ ଚେଷ୍ଟା କରି ନ ପାରିବାରୁ ସବୁ ସମୟରେ ସେ ଆଶୀର୍ବାଦ ହିଁ ଦେଲା। ମୁଖରେ ଅଭିଶାପ ଦେବା ପାଇଁ ଗଲା, ମାତ୍ର ସେଇ ମୁଖରୁ ଆଶୀର୍ବାଦ ହିଁ ବାହାରିଲା। କାହିଁକି ସେ ଇସ୍ରାଏଲକୁ ସେ ଅଭିଶାପ ଦେଇପାରିଲା ନାହିଁ? ଏଥିପାଇଁ ଲେଖାଯାଏ, ଯେଉଁ ସମୟରେ ଆମେ ଗୀତ ସଂଗୀତା 39 ଗୀତ ଆମେ ପଢ଼ିବା, ସେଇ ଜାଗାରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ 5 ପଦରେ, ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ। କାହିଁକି ସେ ଗୁଣି ଗାରେଡ଼ି କରିପାରିଲା ନାହିଁ? ଯେଉଁ ସମୟରେ ମଧ୍ୟ ଅଭିଶାପ ଦେବା ପାଇଁ ସେ ଇସ୍ରାଏଲ ପାଖକୁ ଯାଉଥିଲା, ସେହି ସମୟରେ ପରମେଶ୍ୱର ତା ସମ୍ମୁଖରେ ଠିଆ ହେଉଥିଲେ। ଇସ୍ରାଏଲର କୌଣସି ପ୍ରକାର ଧର୍ମକର୍ମ ପାଇଁ ନାହିଁ। ଇସ୍ରାଏଲ ଦେଶର ଲୋକମାନେ ଯେଉଁ ସମୟରେ ମିଶର ଦେଶରୁ ବାହାର ହେଲେ, ସେହି ସମୟରେ ସେହି ସ୍ଥାନରେ ଗୋଟିଏ ମେଣ୍ଢା ବଳିଦାନ କରାଇ ବାହାରିଛନ୍ତି। ଗୋଟେ ମେଷର ରକ୍ତ ତାଙ୍କ ସହିତ ରହିଅଛି। ପରମେଶ୍ୱରଙ୍କ ନିୟମ ତାଙ୍କ ସହିତ ରହିଅଛି। ପରମେଶ୍ୱର ନିଜେ ତାଙ୍କ ସହିତ ରହିଅଛନ୍ତି। କେତେବେଳେ ମେଘସ୍ତମ୍ଭ, କେତେବେଳେ ଅଗ୍ନିସ୍ତମ୍ଭ ମାଧ୍ୟମରେ ତାଙ୍କ ସହିତ ରହୁଅଛନ୍ତି। ପ୍ରିୟମାନେ, ଯେତେବେଳେ ମଧ୍ୟ ବିଲିୟମ ଇସ୍ରାଏଲକୁ ଅଭିଶାପ ଦେବା ପାଇଁ, ଗୁଣି ଗାରେଡ଼ି କରିବା ପାଇଁ ଚେଷ୍ଟା କରିଛି, କୌଣସି ଗୋଟେ ଥର ମଧ୍ୟ ସେ ସଫଳ ହେଇନାହିଁ। ସବୁଥର ବିଫଳ ହେଲା। ଆଉ ସବୁଥର ଇସ୍ରାଏଲକୁ ଆଶୀର୍ବାଦ ଉପରେ ଆଶୀର୍ବାଦ ସେ କରିଅଛି। କାହିଁକି ଏସବୁ ହେଉଛି? କାରଣ ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। ପ୍ରିୟମାନେ, ପରମେଶ୍ୱର ଆମକୁ ଆଗରେ ଓ ପଛରେ ଘେରିଅଛନ୍ତି। ଆମ ଉପରେ ତାଙ୍କର ହସ୍ତକୁ ରଖିଅଛନ୍ତି। ଆମକୁ କିଏ ଗୁଣି ଗାରେଡ଼ି କରିପାରିବ, ତନ୍ତ୍ରମନ୍ତ୍ର କରିପାରିବ? ଆମେ ପରମେଶ୍ୱରଙ୍କର ସୁରକ୍ଷା ମଧ୍ୟରେ ଆମେ ଅଛୁ। ପରମେଶ୍ୱରଙ୍କର ସୁରକ୍ଷାର ବାଉଣ୍ଡ୍ରି ମଧ୍ୟରେ ଆମେ ଅଛୁ। ସେଥିପାଇଁ ଆମର କୌଣସି ଧର୍ମକର୍ମ ନୁହେଁ। ଇସ୍ରାଏଲ ଲୋକମାନଙ୍କ ପାଖରେ କେବଳ ଗୋଟିଏ ମେଷ ଶାବକଙ୍କର, ଗୋଟିଏ ମେଣ୍ଢାର ରକ୍ତ ଥିଲା। ମାତ୍ର ଆମ ପାଖରେ ମେଣ୍ଢାର ରକ୍ତ ନୁହେଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ ପାଖରେ ରହିଅଛି। ଆମ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତର ସୁରକ୍ଷା କବଚ ଆମ ଚାରିଆଡ଼େ ରହିଅଛି। ଆମ ବିରୁଦ୍ଧରେ କୌଣସି ଗୁଣି ଗାରେଡ଼ି କାମ କରିପାରିବ ନାହିଁ। ଇସ୍ରାଏଲ ବିରୁଦ୍ଧରେ ତ କୌଣସି ପ୍ରକାର ଗୁଣି ଗାରେଡ଼ି କାମ କରିନାହିଁ, ମାତ୍ର ଆମ ବିରୁଦ୍ଧରେ କୌଣସି ଗୁଣି ଗାରେଡ଼ି ତ କାମ କରିବ ନାହିଁ। ଆଉ ପରମେଶ୍ୱର ଆମକୁ ସେ ଯେଉଁ ଅଧିକାର ଆମମାନଙ୍କୁ ଦେଇଛନ୍ତି, ମାର୍କ ଏହାର 16 ଅଧ୍ୟାୟ ଆମେ ପଢ଼ିବା 17 ପଦ, ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ, ସେମାନେ ମୋ ନାମରେ ଭୂତମାନଙ୍କୁ ଛଡ଼େଇବେ। ଗୁଣି ଗାରେଡ଼ି ତ ଦୂରର କଥା, ପରମେଶ୍ୱର ଆମ ସମସ୍ତଙ୍କୁ ଯେଉଁ ଅଧିକାର ଆମମାନଙ୍କୁ ଦେଇଛନ୍ତି, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଭୂତମାନଙ୍କୁ ଛଡ଼େଇବୁ। ଆମକୁ ସେଇ ଅଧିକାର, ସେ ଶକ୍ତି ଆମମାନଙ୍କୁ ଦେଇଛନ୍ତି।
ମାତ୍ର ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ଶକ୍ତି ଯେ ପରମେଶ୍ୱର ଆମକୁ ଦେଇଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ 72 ଜଣ ଶିଷ୍ୟଙ୍କୁ ସେ ସେବା କରିବା ପାଇଁ ପଠାଇଥିଲେ, ସେ ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛୁକ ଥିଲେ ସେହି ସ୍ଥାନମାନଙ୍କରେ ଏମାନଙ୍କୁ ପଠାଇଲେ। ଆଉ ସେମାନେ ଯେତେବେଳେ ବାହୁଡ଼ି ଆସି ସେ କ'ଣ କହୁଛନ୍ତି? ଲୁକ 10:17 ଏଥିଉତ୍ତାରେ ସେହି 70 ଜଣ ବାହୁଡ଼ି ଆସି ଆନନ୍ଦରେ କହିଲେ, ହେ ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମ୍ଭମାନଙ୍କର ବଶୀଭୂତ ଅଟନ୍ତି। ପ୍ରିୟମାନେ, ଆମ ପାଖରେ ଯୀଶୁଙ୍କ ରକ୍ତ ରହିଛି, ଆମ ପାଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମ ରହିଅଛି, ଆମ ପାଖରେ ପବିତ୍ର ଆତ୍ମା ଆମ ପାଖରେ ଅଛନ୍ତି, ଆମ ପାଖରେ ପ୍ରଭୁଙ୍କର ବାକ୍ୟ ରହିଅଛି, ଆମ ପାଖରେ ମଣ୍ଡଳୀ ରହିଅଛି। ଆମେ କେତେ ସୁରକ୍ଷିତ ଆମେ ଅଟୁ ପ୍ରିୟମାନେ। ଆମ ବିରୁଦ୍ଧରେ ତ ଗୁଣିଗାରେଡ଼ି କାମ କରିବ ନାହିଁ, ମାତ୍ର ଯେଉଁ ବିଶ୍ୱାସୀମାନେ ବିଶ୍ୱାସ କରି ଜଳରେ ବୁଡ଼ି ବାପ୍ତିସ୍ମ ନେଇ ପ୍ରଭୁଙ୍କ ସହଭାଗିତାରେ ପବିତ୍ର ଜୀବନଯାପନ କରୁଛନ୍ତି, ସେ ବିଶ୍ୱାସୀମାନଙ୍କର ସବୁଠୁ ପ୍ରଥମ ଚିହ୍ନ କ'ଣ? ସେମାନେ ଯୀଶୁଙ୍କ ନାମରେ ଭୂତ ଛଡ଼େଇବେ। ସେଇଟା ଶିଷ୍ୟମାନେ କହୁଛନ୍ତି, ପ୍ରଭୁ ଆପଣଙ୍କ ନାମରେ ଭୂତମାନେ, ଦୁଷ୍ଟ ଆତ୍ମାମାନେ, ମନ୍ଦ ଆତ୍ମାମାନେ ଆମମାନଙ୍କର ବଶୀଭୂତ। କାରଣ ପୁରାତନ ନିୟମରେ କେହି ମଧ୍ୟ ଭୂତ ଛଡ଼େଇବାର ଅଧିକାର ପାଇନଥିଲେ। ମାତ୍ର ନୂତନ ନିୟମ ଆସୁ ଆସୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସଦ୍ଭକ୍ତମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ ଦୁଷ୍ଟ ଆତ୍ମାମାନଙ୍କ ଉପରେ, ଭୂତମାନଙ୍କ ଉପରେ ସେ ଅଧିକାର ଦେଉଅଛନ୍ତି। 19 ପଦ, ଲୁକ 10:19, ଦେଖ ମୁଁ ତୁମ୍ଭମାନଙ୍କୁ ସାପ ଓ ବିଚ୍ଛା ଉପରେ ଚାଲିବାକୁ କ୍ଷମତା ଦେଉଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଉଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆମେ ଅଛୁ, ତାହେଲେ ଆମେ କେତେ ସୁରକ୍ଷିତ? ଆମକୁ ପରମେଶ୍ୱର ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଯେଉଁ ପ୍ରକାର ମଧ୍ୟ ସ୍ପିରିଟ୍ ଆତ୍ମା এই ଜଗତରେ ବାସ କରୁଅଛି, ରହିଛି, ସେ ସମସ୍ତଙ୍କ ଉପରେ ଆମକୁ ଅଧିକାର ଦେଇଛନ୍ତି। ଗୋଟିଏ ଖ୍ରୀଷ୍ଟିଆନ କୌଣସି ଗୁଣିଗାରେଡ଼ି, ଭୂତ ପ୍ରେତ କୌଣସି ଡରିବାର ଆବଶ୍ୟକ ନାହିଁ। ବେକରେ କୌଣସି ଦୌଡ଼ି ବାନ୍ଧିବାର ଆବଶ୍ୟକ ନାହିଁ। ମୁଣ୍ଡରେ କୌଣସି କଳା ଟୁପା ଲଗାଇବାର ଆବଶ୍ୟକ ନାହିଁ। ଗଡ଼ରେ କୌଣସି କଳା ଦୌଡ଼ି ବାନ୍ଧିବାର ଆବଶ୍ୟକ ନାହିଁ। ଦୌଡ଼ି ଆମକୁ ସୁରକ୍ଷା ଦେଇପାରିବ ନାହିଁ। କଳା ଟୁପା କି ବେକରେ ଆମେ କୌଣସି ପ୍ରକାର ତନ୍ତ୍ରମନ୍ତ୍ରର ବିଷୟ ମଧ୍ୟ ଆମକୁ ସୁରକ୍ଷା ଦେଇପାରିବ ନାହିଁ। କାହିଁକି ଦେଇପାରିବ ନାହିଁ? ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମକୁ ସେ ଶକ୍ତି ଦେଉଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ, ସେ ପବିତ୍ର ଆତ୍ମା ଆମ ସଙ୍ଗରେ ଅଛନ୍ତି। ସେ ଆମକୁ ଏସବୁ ଉପରେ ଅଧିକାର ଦେଉଛନ୍ତି। ଯେତେବେଳେ ଇସ୍ରାଏଲ ଲୋକ ଗୋଟିଏ ମେଣ୍ଢାର ବଳିଦାନରେ ବାହାରି ଆସୁଥିବା ସମୟରେ ତାଙ୍କୁ ଏଡ଼େ ବଡ଼ ଗୁଣିଆ ବିଲିୟମଙ୍କର କୌଣସି ଶକ୍ତି କାମ ଦେଉନାହିଁ। ତାହେଲେ ଭାବି ଦେଖନ୍ତୁ, ନିଖୁନ୍ତ ନିଷ୍କଳଙ୍କ ମେଷଶାବକଙ୍କ ରକ୍ତ ଆମକୁ ମୁକ୍ତ କରିଅଛନ୍ତି, ଆମକୁ ସୁରକ୍ଷା ପ୍ରଦାନ କରିଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ସୁରକ୍ଷା କବଚ ଭିତରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଯେଉଁ ସମୟରେ ଆପଣ ପରମେଶ୍ୱରଙ୍କର ସୁରକ୍ଷା ମଧ୍ୟରେ ଅଛନ୍ତି, ଦୁନିଆର କୌଣସି ଗୁଣିଗାରେଡ଼ି, କୌଣସି ତନ୍ତ୍ରମନ୍ତ୍ର ଆପଣଙ୍କ ବିରୁଦ୍ଧରେ କାମ ଦେବ ନାହିଁ। ଏହା ନିହାତି ଜାଣିବାର ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ପ୍ରଭୁଙ୍କ ଲୋକମାନେ ନିର୍ବିଘ୍ନତାରେ ଆମେ ଜୀବନଯାପନ କରିପାରିବୁ। ଆମେ ଦୁନିଆର ଯେକୌଣସି ସ୍ଥାନରେ ମଧ୍ୟ ରଖିଲେ ଆମେ କୌଣସି ପ୍ରକାର ଅନ୍ଧକାର ଶକ୍ତିକୁ ଆମେ ଭୟ କରିବୁ ନାହିଁ। କାରଣ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ ଶକ୍ତି ଉପରେ ସେ ଆମମାନଙ୍କୁ ଅଧିକାର ଆମମାନଙ୍କୁ ଦେଇଛନ୍ତି। ପାଳକମାନେ, ସୁସମାଚାର ପ୍ରଚାରକମାନେ, ପ୍ରେରିତମାନେ, ବାଇବଲ ଶିକ୍ଷକମାନେ, ଭାବବାଦୀମାନେ ଭୂତ ଛଡ଼େଇବେ ବୋଲି ଲେଖାଯାଏ ନାହିଁ। ସେମାନେ ମଧ୍ୟ ଭୂତ ଛଡ଼େଇବେ, ମାତ୍ର ବିଶ୍ୱାସୀ ମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତିତ ହେବ। ପ୍ରିୟମାନେ, ବିଶ୍ୱାସୀ ମାନଙ୍କୁ ପରମେଶ୍ୱର ସେ ଅଧିକାର ଦେଇଅଛନ୍ତି। ପ୍ରଭୁ ଆପଣଙ୍କୁ ମଧ୍ୟ ଅଧିକାର ଦେଇଛନ୍ତି। ଆପଣ କୌଣସି ପ୍ରକାର ଅନ୍ଧକାର ଶକ୍ତିରେ ଭୟ କରିବାର ଆବଶ୍ୟକ ନାହିଁ। ଆପଣ ଯଦି ସତ୍ୟ ଭାବରେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିଛନ୍ତି, ଆପଣ ସୁରକ୍ଷିତ ଅଟନ୍ତି। ପରମେଶ୍ୱର ଆପଣଙ୍କୁ ଏହି ପ୍ରକାର ସୁରକ୍ଷାରେ ରଖିଛନ୍ତି। ସେ ସୁରକ୍ଷା କବଚ ଭିତରେ ପରମେଶ୍ୱରଙ୍କ ବିନା ଅନୁମତିରେ
कौन सी प्रकार अंधकार शक्ति स्पर्श करि परिबो नहीं। प्रभु आमान को आशीर्वाद करंतु। आसंतु प्रार्थना करिबा। स्वर्गीय पिता मु तुमको धन्यवाद दउछि। तुमे आमको प्रेम करूछ, आमको सुरक्षा देइछ। अंधकार शक्ति गुणी गारडी तंत्र मंत्र ए सब गुड़िक फेल मारिछि। यीशुଙ୍କ रक्तर सुरक्षा आम सहित रही अछि। ସେଥିପାଇଁ ମୁଁ ତୁମକୁ ଗୌରବ ଦିଏ, ମହିମା ଦିଏ ପ୍ରଭୁ। କାରଣ ପ୍ରଭୁ ତୁମେ ସେତେ ଶକ୍ତିଶାଳୀ ପରମେଶ୍ୱର ତୁମେ ଅଟ। ତୁମେ ମୃତ୍ୟୁବରଣ କଲ ଆଉ ପୁନରୁତ୍ଥିତ ହୋଇ ଯୁଗେ ଯୁଗେ ଜୀବିତ ଆମକୁ ସୁରକ୍ଷା ଦେବା ପାଇଁ, ଆମ ସହିତ ରହିବା ପାଇଁ, ଆମକୁ ଚାରିଆଡ଼େ ଘେରି ରଖିବା ପାଇଁ ତୁମ ନାମର ଗୌରବ ହେଉ, ମହିମା ହେଉ ପ୍ରଭୁ। ସବୁ ସମୟରେ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍। ସମସ୍ତଙ୍କୁ ନମସ୍କାର।